Good morning, children. Welcome to Odia Digital Learning. Pilamane, aji ame ditiya shreni gonita khala boira patha number 3 ro abhyas karjya kariba. Aile pilamane gatokali ame ei gopoti sunichu godeiba ghosaliba. गोड़ेबा आओ घोसाड़ीबा ताले पिला माने हमें देखिबा केते गुड़ी प्रश्न अछि एरा देखो केते गुड़ी प्रश्न अछि प्रश्न गुड़ी को हमें उत्तर देबा ढोलटी रास्ता रे किपरी आसुतिला पिलाए ढोलटी रास्ता रे गोड़ी गोड़ी आसुतिला हला मेंढा छुआटी गोटे बाक्स मध्य रे पसी जाईथिले गोड़ी गोड़ी आसी पारी थांदा के पिला माने मेंढा छुआटी गोटे ढोल रे पसी गला गोड़ी गोड़ी आसिला से जदि गोटे बाक्स भितर पशी जाता गड़ी पारि था कि टे चिंता करी कह से बाक्स रे गड़ी पारि था ना तुम्हें देखी क्यों क्यों जिनस ढोल बोली भूई उपरे गड़ी पार आम घरे बाहरे आम केते गुड़िए बहुत गुड़िए जिनस देखुचु जोटा कि ढोल भाया गड़ी गड़ी जापर ठेली देले गड़ी पार जपरी फुटबॉल हला चक हला पिला रोल बाड़ी हला नला हला यहपर जिनस क्यों क्यों जिनस गड़ी पार ना टे चिंता कर पिला बाक्स गड़ी पार ना अलमारी चौकी टेबुल एगुड़िक गड़ी पार ना तुम टे चिंता करो जो जिनसर तार सीमाटा तार जो दर गोटे फुटबॉल है फुटबॉल टा एम गोल रोजी से गोड़े देले एम गड़ी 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 एम जापर है किंतु अन्य जिनस गुड़ाए एम चारिकोणिया एम जिनसटे रहा से आउ गड़ी पार ना है ताहले जो जिनसर आकृति गोल पड़ी से जिनस गड़ी पार जो जिनसर आकृति गोलाकार नुहे से गड़ी पार ना से साइकिल चक मोटर साइकिल चक सबुति चक गुड़ाक सब एम गोल रही ना तेना से गड़ी पारे बुझल पिला ताहले आम के जिनस देखा देख ये गोटे जिनस देख गोटे चारिकोणिया बाक्स से गड़ी पार ना ताको घिचि घिचि निया जाऊँ घोसाड़ी घोसाड़ी है देख गोटे फुटबॉल फुटबॉल को ठेली देला से फुटबॉल गड़ी गड़ी जाऊँ देख गोटे निशुणी ये गोड़ी पार ना कि पाटे यही खेल घोसाड़ी हो आसुच पाए आम देखा आग को देखा आम लक्ष्य करवा देख पाए तुम लक्ष्य करो केते गुड़िए जिनस गड़ी गड़ी जाती सही परी अनेक जिनस को
ଘୋଷାରୀ ନିଆଯାଇଥାଏ। ଏହିପରି ମଧ୍ୟ କେତେ ଜିନିଷ ଅଛି ଯେଉଁଗୁଡ଼ିକ ଗଳିଥାନ୍ତି ଓ ଘୋଷାଡ଼ି ହୋଇଯାଇଥାନ୍ତି। ତୁମ ଚାରିପଟେ ଥିବା ଜିନିଷ ଗୁଡ଼ିକୁ ଲକ୍ଷ୍ୟ କର ଓ ତଳ ସାରଣୀ ପୂରଣ କର। ପିଲାମାନେ ତୁମ ପାଠ ବହିରେ ଏହି ଗଢ଼ି ପାରୁଥିବା ଜିନିଷ ଗୁଡ଼ିକର ନାମ ଲେଖିବ, ଯଥା ବାଟି, ବଲ୍, ଚକ, ଏପରି ଆଉ ଗୋଲାକାର ଜିନିଷ, ଗୋଲାକାର ବାସନ, ତାପରେ ଘୋଷାଡ଼ି ହେଉଥିବା ଜିନିଷ, ଘୋଷାଡ଼ି କରି ଯେଉଁଟାକୁ ନେଇ ହୁଏ, ଯେପରି ବାଲି ବସ୍ତା ଆଉ କାଠ, ଏହିପରି ବିଭିନ୍ନ ପ୍ରକାର ଘୋଷାଡ଼ି କରି ଯେଉଁଟାକୁ ନେଇପାରିବା ଆମେ, ସେଇ ଜିନିଷ ଗୁଡ଼ିକର ନାମ ଏହି ଜାଗାରେ ଲେଖିବ, ଘୋଷାଡ଼ି ହେଉଥିବା। ହେଲା ପିଲାମାନେ, ତାପରେ ଆମେ ଦେଖିବା ଦେଖ ଆସ ମୁଦ୍ରାକୁ ନେଇ ଖେଳିବା। ମୁଦ୍ରା, ଗୋଟିଏ ଟଙ୍କିଆ ମୁଦ୍ରା ନିଅ, ଗୋଟିଏ ଟଙ୍କିଆ ମୁଦ୍ରା ଆମେ ନେବା, ତାହାକୁ ଚିତ୍ରରେ ଦେଖାଯାଇଥିବା ଭଳି ଧର, ମୁଦ୍ରାଟିକୁ ଗଡ଼ାଅ। ଏମିତି ଗୋଟିଏ ମୁଦ୍ରା ଆମେ, ମୁଦ୍ରା ଗୋଲାକାର ରହୁଛି, ମୁଦ୍ରାକୁ ଆମେ ଏମିତି ଏପଟୁ ସିଧା ରଖି ଏମିତି ଠେଲିଦେବା। ଠେଲିଦେଲେ ତାହେଲେ ସେ ଏମିତି ଗଡ଼ି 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 ସେ ଯିବ। ଏପରି ଖେଳ ଆମେ ଖେଳିଛୁ, ହେଲା। ତାହେଲେ ମୁଦ୍ରାଟି ଗଡ଼ିଲା କି? ଏଇଭଳି ଧରି ମୁଦ୍ରାଟି ଘୋଷାଡ଼ି ହୋଇଯାଇପାରିବ କି ଚେଷ୍ଟା କର। ଦେଖ ମୁଦ୍ରାଟି ଗଡ଼ି ଗଡ଼ି ଗଲା, ତାହେଲେ ମୁଦ୍ରାକୁ ଆମେ ଯଦି ହାତରେ ଚାପି ଧରି ଠେଲି କରି ନେବା ମଧ୍ୟ ସେ ଯାଇପାରିବ, ହେଲା ପିଲା। ତାପରେ ଆମେ ଦେଖିବା କାଗଜରେ ଗୋଟିଏ ଖେଳ କରିବା। ଦେଖ ଗୋଟିଏ କାଗଜ ଖଣ୍ଡ ନିଅ, କାଗଜଟିକୁ ଗୁଡ଼ାଇ ପାଇପ୍ଟିଏ ତିଆରି କର। କାଗଜକୁ ଆମେ ଏମିତି, ଏଇଟା ହେଲା କାଗଜ, ଏମିତି ମୋଡ଼ି ଦେବା, ମୋଡ଼ି କରି ଗୋଟିଏ ପାଇପ୍ ତିଆରି କରିବା, ଏମିତି ଏମିତି ମୋଡ଼ି ଦେବା, ହେଲା। ଏମିତି ମୋଡ଼ି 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 ଗୋଟେ ଗୋଟେ ପାଇପ୍ ତିଆରି। ଏବେ ତୁମେ କାଗଜ ପାଇପ୍ଟି ଏଇଭଳି ଦେଖାଯାଉଥିବ, କଇଁଚିଟିଏ ନେଇ କାଗଜ ପାଇପ୍ର ଗୋଟିଏ ପଟକୁ 7 ବା 8 ଥର କାଟ। ଏଇଟା ପାଇପ୍ ହେଇଗଲା, ଆମେ କାଗଜକୁ ଏମିତି ଗୋଟିଏ ପଟରୁ ଏମିତି କାଟିଦେବା, ଏମିତି, ହେଲା। ତାପରେ କ'ଣ କରିବା ଦେଖ, ଏଇ ଯେମିତି କାଗଜକୁ ଆମେ କାଟିଦେଲା, ଏମିତି କାଟିଦେଲା, ତାକୁ ଏମିତି ମୋଡ଼ି ଦେବା, ମୋଡ଼ି ଦେବା। ଏବେ କାଗଜ ଗଛ ପ୍ରସ୍ତୁତ ହୋଇଗଲା, ଏହାକୁ ରଙ୍ଗ ଦିଅ, ଏଟାକୁ ଆମେ ରଙ୍ଗ ଦେବା। ଦେଖ ଏତାକୁ ଆମେ ଧର ରଙ୍ଗ ଦେଲା, ଏଗୁଡ଼ାକୁ ଆମେ ରଙ୍ଗ ଦେଇଦେବା, ଏଗୁଡ଼ାକୁ ଆମେ ରଙ୍ଗ ଦେଇଦେବା, ବିଭିନ୍ନ ପ୍ରକାର ରଙ୍ଗ ଦେଇଦେବା, ହେଲା। ଏମିତି ରଙ୍ଗ ଦେଇଦେବା, ଆମେ ଏମିତି ରଙ୍ଗ ଦେଇଦେବା, ହେଲା ହେଲା ପିଲାମାନେ। ତାପରେ ଆମେ କ'ଣ କରିବା, ଆମେ ଦେଖିବା ଗୋଟିଏ କାଗଜ ଗଛ ପ୍ରସ୍ତୁତ ହୋଇଯିବ, ଏମିତି ଯଦି ଆମେ ରଙ୍ଗ ଦେବା, ହେଲା। ଏଟାକୁ ଆମେ ରଙ୍ଗ ଦେଲା, ଏଟାକୁ ବିଭିନ୍ନ ପ୍ରକାର 3-4 ପ୍ରକାର ରଙ୍ଗ ଆମେ ଦେଇଦେବା, ଏମିତି ଗୋଟେ କାଗଜର ଫୁଲ ତିଆରି ହେଇଯିବ, ହେଲା ପିଲାମାନେ।
ତାପରେ ଆମେ ଦେଖ ଆସ ଗଡ଼ି ପାରୁଥିବା ଓ ଘୋଷାଡ଼ି ହେଉଥିବା କେତେକ ବସ୍ତୁକୁ ନେଇ ଖେଳିବା। କେତେ ଗୁଡ଼ିଏ ଦିଆସିଲି ଖୋଳ, ଟିଣ ଡବା, ବଲ୍, କାଚ ଗୋଲି ସଂଗ୍ରହ କର। ଗୋଟିଏ ପ୍ରକାର ଜିନିଷକୁ ଉପରକୁ ଉପରୁ ରଖି ସଜାଡ଼। ଦେଖ କେଉଁ କେଉଁ ଜିନିଷକୁ ଉପରକୁ ଉପର ରଖି ତୁମେ ସଜାଡ଼ି ପାରୁଛ, କେଉଁ କେଉଁ ଜିନିଷକୁ ଉପରକୁ ଉପର ରଖି ସଜାଡ଼ି ପାରୁନାହିଁ। ତାହେଲେ ଦେଖ ପିଲାମାନେ ଆମେ ଦେଖିବା, ଦିଆସିଲି ଖୋଳ, ଟିଣ ଡବା, ଏଇ ଜିନିଷକୁ ଆମେ ଉପରକୁ ଉପର ରଖି ଆମେ ଏମିତି ସଜାଡ଼ି ପାରିବା। ଏଇଟା ଗୋଟେ ଦିଆସିଲି ଖୋଳ ହେଲା, ତା ଉପରେ ଆଉ ଗୋଟେ ଦିଆସିଲି ଖୋଳ, ଏମିତି ଆଉ ଗୋଟେ ଦିଆସିଲି ଖୋଳ, ଏମିତି ଆଉ ଗୋଟେ ଦିଆସିଲି ଖୋଳ ଆମେ ରଖିପାରିବା। କିନ୍ତୁ ବଲ୍କୁ ବଲ୍ ଉପରେ ଆମେ ରଖିପାରିବା ନାହିଁ, ବାଟିକୁ ବାଟି ଉପରେ ରଖିଲେ ସେ ପଡ଼ିଯିବ, ହେଲା, ସେ ରହିପାରିବ ନାହିଁ, ହେଲା ପିଲାଏ। ତାପରେ ଆମେ ଦେଖିବା ଗୋଟିଏ ଗାଡ଼ି ଆମେ ତିଆରି କରିବା। ତୁମେମାନେ ଏଇ ଗାଡ଼ି ତିଆରି ଖେଳ ତୁମେ ନିଜେ ଘରେ କରିପାରିବ। ଚକଟା ମାଟିରେ ଚାରୋଟି ଚକ ତିଆରି କର, ମାଟି ଆଣି ତାକୁ ଏମିତି ଚକ ଆମେ ତିଆରି କରିବା, ମାଟିର ଚକ ଚକ ତିଆରି କରି ତା ମଝିରେ ଏମିତି ଗୋଟିଏ କଣା କରିକି ଶୁଖେଇ ଦେବା, ହେଲା। ଗାଡ଼ିର ଆଗରେ ତାପରେ ଚିତ୍ରରେ ଦିଆଯାଇଥିବା ଭଳି ଦୁଇ ଦୁଇଟି ଚକକୁ ଗୋଟିଏ ବାଡ଼ିରେ ଯୋଡ଼, ଏମିତି ଗୋଟିଏ ବାଡ଼ିରେ ଆମେ ଯୋଡ଼ିଦେବା। ଅଖ ତିଆରି କରିବା ଏମିତିଟା, ଆଉ ଗୋଟିଏ ତିଆରି କରିବା ଦୁଇଟା, ତାପରେ ଏମିତି ଥୋଇଦେବା, ଆଉ ତା ଉପରେ ଏମିତି ଗୋଟିଏ ପଟା ବା କାଗଜର ଗୋଟିଏ ବୋର୍ଡ଼ ଥୋଇଦେବା। ତାପରେ ଏତିକି ରସିଟିଏ ବାନ୍ଧି, ସୂତାଟିଏ ବାନ୍ଧି ତାକୁ ଟାଣିବା। ଦେଖ ଏଇଟା ଗଡ଼ି ଗଡ଼ି ଯିବ, ଏହା ଉପରେ ଆମେ ଛୋଟ ବହିଟିଏ ରଖିଲେ ମଧ୍ୟ ସେ ଗଡ଼ି ଗଡ଼ି ଯିବ, ହେଲା ପିଲାମାନେ। ଦେଖ ଏଇଟା ଗୋଟିଏ ହେଇଗଲା, ଚକ ଲଗା ଗୋଟିଏ ଟଲି ହେଇଗଲା, ଏହା ଉପରେ ଆମେ ଧର ରଖିଦେବା ଗୋଟିଏ ଗ୍ଲାସ୍ଟିଏ ରଖିଦେବା, ବହି ରଖିଦେବା, ହେଲା। ଆଉ ଟାଣିବା ଦେଖ କେମିତି ସହଜରେ ଗଡ଼ି ଗଡ଼ି ଯିବ। ହାତରେ ଗୋଟିଏ ହାତରେ ଇଟାଟିକୁ ଟେକିବା ଓ ଗାଡ଼ି ସାହାଯ୍ୟରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା ମଧ୍ୟରୁ କେଉଁଟିରେ ସହଜ ଲାଗିଲା, କାରଣ ଚିନ୍ତା କର। ଆମେ ହାତରେ ଇଟା ବୋହିବା ଆଉ ଗୋଟିଏ ଚକ ଲଗା ଗାଡ଼ିରେ ଥୋଇକି ଟାଣି ନେବା, ଏଇଟା ସହଜ ଲାଗିବ, ଏଇଟା ଗଡ଼ି ଗଡ଼ି ଯିବ, ବୁଝିଲ? ତୁମେ ଟିକେ ଚିନ୍ତା କର। ସେଥିପାଇଁ ଓଜନିଆ ଜିନିଷକୁ ଟ୍ରଲିରେ ଲଦି କରି ନିଆଯାଉଛି, ଏହା ତୁମେ ଦେଖିଛ। ତାହେଲେ ପିଲାମାନେ ଆଜି ଆମେ ବିଭିନ୍ନ ପ୍ରକାରର ଆକୃତି ଘୋଷାଡ଼ିବା, ଠେଲିବା, ଗଡ଼ି ଗଡ଼ି ଯିବା, ଏହିସବୁ ଜିନିଷ ଗୁଡ଼ିକୁ ଆମେ ଜାଣିଲା। ଆଜି ପାଇଁ ଏତିକି, ତାପରେ ଆମେ ଆସନ୍ତାକାଲି ଆଗକୁ ପଢ଼ିବା। ଧନ୍ୟବାଦ ପିଲାଏ।